ଡେଲି ଖାଦ୍ୟପାଇଁ ଆମର ଯେଉଁ ଚାଉଳ ଆପଣଙ୍କର ଗହମ କି ବିଭିନ୍ନ ଖାଦ୍ୟଶସ୍ୟ ଉତ୍ପନ୍ନ ହେଉଛି ଚାଷୀ ହିଁ ତାର ମୂଳ କାରଣ, କିନ୍ତୁ ଚାଷୀ ଆଜି ଅବହେଳିତ ଓଡ଼ିଶାରେ ଆଜ୍ଞା। ଅବହେଳିତ ବ୍ରିଟିଶ ଅମଳର ବ୍ୟାରେଜ ଜୋକଡ଼ିଆ ବ୍ୟାରେଜର ପୁନରୁଦ୍ଧାର କେବେ? ଅଧାର ଅଟକିଲା ଦ୍ୱିତୀୟ ବ୍ୟାରେଜ ନିର୍ମାଣର ସର୍ଭେ। ଏ ହେଉଛି ବ୍ରାହ୍ମଣୀର ଶାଖା ଖରସ୍ରୋତା ନଦୀରେ ଜୋକଡ଼ିଆ ବ୍ୟାରେଜ। 130 ବର୍ଷ ତଳେ ଇଂରେଜମାନେ ନିର୍ମାଣ କରିଥିଲେ ଏହି ବ୍ୟାରେଜ। ସେତେବେଳେ ଜଳପଥରେ ମାଲ ପରିବହନ ପାଇଁ ବ୍ୟାରେଜ ନିର୍ମାଣ କରାଯାଇଥିଲା। କଟକରୁ ଡଙ୍ଗାରେ ବିଭିନ୍ନ ସାମଗ୍ରୀ ଆସୁଥିଲା ଜୋକଡ଼ିଆ ପର୍ଯ୍ୟନ୍ତ, ଆଉ ସେହିଠାରୁ ସ୍ଥଳପଥରେ ଯାଜପୁରକୁ ପଠାଯାଉଥିଲା। ସବୁବେଳେ ଖରସ୍ରୋତାରେ ପାଣି ରହୁଥିବାରୁ ଚାଷ କାର୍ଯ୍ୟ ପାଇଁ ବ୍ୟବହାର ହେଉଥିଲା। ଏବେ କଳିଙ୍ଗନଗର କାରଖାନା ଖରସ୍ରୋତାରୁ ପାଣି ନେଇ ବ୍ୟବହାର କରୁଛନ୍ତି ଲୋକେ, ଯାହାଫଳରେ ନଦୀର ଜଳସ୍ତର କମିବା ସହ ଭୂତଳ ଜଳସ୍ତର କମିଯାଉଛି। ସେଥିପାଇଁ ଚିନ୍ତାରେ ଚାଷୀ ଓ ସ୍ଥାନୀୟ ଅଧିବାସୀ। କଳିଙ୍ଗନଗରର 14 କମ୍ପାନୀ ମଧ୍ୟରୁ 8ଟି ଓ ବ୍ୟାସନଗର ପୌରାଞ୍ଚଳକୁ ମଧୁର ପାଣି ଯୋଗାଉଛି ଖରସ୍ରୋତା ନଦୀ। ଏହିଠାରେ ଏକ ନୂତନ ବ୍ୟାରେଜ ନିର୍ମାଣ ପାଇଁ ଗତ କିଛି ବର୍ଷ ତଳେ ସର୍ଭେ କରାଯାଉଥିଲା। ଏହା ଦେଖି ସ୍ଥାନୀୟ ଚାଷୀଙ୍କ ସହ ସ୍ଥାନୀୟ ଅଧିବାସୀ ମଧ୍ୟ ବେଶ୍ ଖୁସି ହୋଇଥିଲେ। କିନ୍ତୁ ସର୍ଭେ ବାଟରେ ଚାଲିଗଲା, ଦ୍ୱିତୀୟ ବ୍ୟାରେଜ ନିର୍ମାଣର ସ୍ୱପ୍ନରେ ରହିଗଲା। 12ଟି ପଞ୍ଚାୟତର ଲୋକମାନେ ସେମାନେ ବର୍ଷ ତମାମ ଫସଲ କରିପାରନ୍ତେ, ଯେଉଁଟାକି ବାହାରକୁ ଯେଉଁମାନେ ଦାଦନ ଘଟିବା ପାଇଁ ଯାଉଛନ୍ତି ସେମାନେ ଆଉ ଯାଆନ୍ତେ ନାହିଁ, ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ସରକାରଙ୍କର ତା ଉପରେ ଧ୍ୟାନ ନାହିଁ, କାରଣ ସରକାର ବହୁତ ଯୋଜନା କରୁଛନ୍ତି। ଯେଉଁ ଯୋଜନା ହେଉଛି ଓଳିଙ୍କ ପାଇଁ, ମାନେ ଖାଇକି ବଞ୍ଚ, କିନ୍ତୁ ନାହିଁ କିଛି ଆଗକୁ ଯିବା ପାଇଁ ହେଲେ ଦରକାର ହେଉଛି ଏଠି ମାନେ ଯେଉଁଟା କେନାଲ ସିଷ୍ଟମଟା କରିବା ପାଇଁ। କେନାଲ ସିଷ୍ଟମଟା ହେଲେ ଚାଷୀମାନେ ଉପକୃତ ହେବେ, ବର୍ଷ ତମାମ ଚାଷ କରିବେ, ଚାଷୀଙ୍କର ଆର୍ଥିକ ମାନଦଣ୍ଡ ଅଭିବୃଦ୍ଧି ହେବ। ବ୍ୟାରେଜ ନିହାତି ଜରୁରୀ, ଆଉ ତୁରନ୍ତ ହେବା ଦରକାର। ଇଏ ଆଜ୍ଞା ରଜା ରାଜୁଡ଼ାଙ୍କ ସମୟରେ ହୋଇଥିଲା, ତାପରେ ଇଂରେଜବାଲା ଯେତେବେଳେ ଆସିକି ଶାସନ କଲେ ସେତେବେଳେ ସେ ବ୍ୟାରେଜ କରିଛନ୍ତି। ଆମର ବିଶେଷ କରିକି ଡଙ୍ଗା ଯିବା ପାଇଁ ପାଣି ଆଭେଲେବୁଲ ଟିକେ ସର୍ଟ ହେଉଥିଲା, ତା ପାଇଁ ଦରକାର ହେଲା, ଆଉ ସବୁ ଜଳସେଚନ ପାଇଁ ଇଏ ବି ମଧ୍ୟ ହେଲା। ଲାଭ ଆଜ୍ଞା ଚାଷୀ ଉପକୃତ ହେବେ, ଏ ଯେଉଁ ପ୍ଲାଣ୍ଟକୁ ପାଣି ସର୍ଟ ହେଉଛି ସିଏ ମଧ୍ୟ ଉପକୃତ ହେବେ। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତ ଜୋକଡ଼ିଆ ବ୍ୟାରେଜ, ଯାହାକି ବହୁ ବର୍ଷ ହେବ ବ୍ୟବହାର ଉପଯୋଗୀ ହେଉନାହିଁ, ଖାଲି ପାଦଚଲା ଲୁହା ପ୍ୟାଲେଟ୍ ରହିଛି, ତାହା ପୁଣି ବିପଦସଙ୍କୁଳ ଅବସ୍ଥାରେ। ଏହିଠାରେ ନୂଆ ବ୍ୟାରେଜ ହେଲେ ଖରସ୍ରୋତାର ପାଣି ଅଟକାଇ କଳିଙ୍ଗନଗର କାରଖାନା ଓ ଏହି ଅଞ୍ଚଳର ଚାଷୀ ବହୁ ଲାଭବାନ ହୋଇପାରନ୍ତେ। ସେଥିପାଇଁ ଏହି ଅଞ୍ଚଳର ଚାଷୀ ଓ ବୁଦ୍ଧିଜୀବୀମାନେ ଦାବି କରିଆସୁଛନ୍ତି। କେନାଲ ଫେନାଲ ମାଧ୍ୟମରେ ପାଣି ଯିବ, ଆର ଯୋଜନା ଥିଲା, ଏବଂ ଚାଷବାସ ପାଇଁ ଲୋକମାନଙ୍କର ସହଯୋଗ ବି ମିଳିଥାନ୍ତା। ଏବେ କିନ୍ତୁ ଯାହା ଅନୁଭବ ଆମେ କରୁଛୁ, ବ୍ୟାରେଜ ପୁରା ସୁପ୍ତ ଅବସ୍ଥାରେ, 2 ବର୍ଷ ହେଲାଣି ଯେଉଁ ଆପଣଙ୍କର ଥିଲା ସର୍ଭେ ଫର୍ଭେ ସବୁ ସ୍ଥିର ହୋଇଯାଇଛି। ଏଠି ଆମେ କିଛି ଅନୁଭବ କରୁନୁ ଯେ ବ୍ୟାରେଜ ହେବ କି ବ୍ୟାରେଜ ବନ୍ଦ ହେଲା କି ସରକାର କ'ଣ ନିଷ୍ପତ୍ତି ୱିଡ୍ର କରିନେଲେ, ଆକୁ ମଧ୍ୟ ଆମେ କିଛି ଅନୁଭବ କରୁନୁ। କିନ୍ତୁ ଏ କଥାକୁ ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆପତ୍ତି କରୁଛୁ, ଅଭିଯୋଗ ବି କରୁଛୁ, ବାରବାର ଦାବି ମଧ୍ୟ ରଖୁଛୁ, ଜୋକଡ଼ିଆ ବ୍ୟାରେଜ ହେଲେ ଆମର ସାଧାରଣ ଲୋକଙ୍କର ସୁବିଧା ହେବ। ଏ ଏରିଆରେ ଚାଷ ଚାଷୀ ଉପକୂଳ ଏରିଆ ଆଜ୍ଞା, ଇଏ ତ୍ରିକୋଣଭୂମି ଅଞ୍ଚଳ, ଆରପଟରେ ଆପଣଙ୍କର ବ୍ରାହ୍ମଣୀ ନଦୀ 3-4 କିଲୋମିଟର ଦୂରରେ ଯାଉଛି, ଇଏ ତା'ର ଶାଖା ନଦୀ ଖରସ୍ରୋତା ନଦୀ। ଯେତେବେଳେ ପ୍ରଥମ 1999 ବାତ୍ୟାରେ ପ୍ରଥମ ଶାଗ ଏଇ ଅଞ୍ଚଳରୁ ତିଆରି ହୋଇପାରିଥିଲା, ଯିଏକି ଗୋଟେ ଚାଷ ଏରିଆର ଜମି ନେଉଥିବା ଏରିଆ, ତେଣୁ ଯଦି ସରକାର ଆ ଉପରେ ପଦକ୍ଷେପ ନିଅନ୍ତି ଆଗାମୀ ଦିନରେ ଆମମାନଙ୍କର ଜୀବନ ସ୍ୱଚ୍ଛଳ ହେବ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।